ଚାଲନ୍ତୁ, ଆଜି ପିଲାମାନଙ୍କର ପସନ୍ଦ ଚାଉମିନ ବନେଇବା। ଏଇ ଚାଉମିନରେ ଆଉ ଅନେକ ପ୍ରକାର ରେସିପି ତିଆରି କରିବି। ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରିବାରେ ମୁଁ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ନେଇଛି। ଆଜି ଆମେ ବିନା ପିଆଜ ରସୁଣରେ ତିଆରି କରିବା। ବନ୍ଧାକୋବି, ସବୁ ପରିବା କିନ୍ତୁ ସରୁ ସରୁ ଲମ୍ବା ଲମ୍ବା କାଟିବେ, କାରଣ ଚାଉମିନରେ ପରିବା ସରୁ ସରୁ ଲମ୍ବା ଲମ୍ବା କାଟିଲେ ଭଲ ଦେଖାଯାଏ, ଖାଇବାକୁ ବି ବଢ଼ିଆ ଲାଗେ। ମୁଁ ତ ଏ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ କାଟିକି ସବୁ ଥୋଇ ସାରିଲିଣି। ଚାଲନ୍ତୁ, ଏବେ ପାଣି ବସେଇବା। ଏଇରେ ପାଣି ନେବା। ପାଣି ତାତୁ ତାତୁ ଚାଲନ୍ତୁ ଚାଉମିନକି କାଢ଼ିକି ଭାଙ୍ଗିଦେବା। ଆପଣ ଗୋଟା ବି ପକାଇ ପାରିବେ। ପାଣି ତାତିଗଲାଣି ତ ଚାଉମିନ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇକି ସିଝିବା ପାଇଁ ଛାଡ଼ିଦେବା। ଚାଉମିନ ଯେମିତି ଅଧାରୁ ଅଧିକ ସିଝିଯିବ, ତାକୁ ପାଣିରୁ ସବୁ ଛାଣିଦେବା। ଚାମଚେ ଖଣ୍ଡେ ତେଲ ପକାଇ ତାକୁ ଭଲକିନି ଗୋଳେଇ ଦେବା, କାରଣ ଚାଉମିନ ଗୋଟି ଗୋଟି ହେଇଯିବ। କରେଇରେ ତେଲ ନେବା। ତେଲ ଯେମିତି ତାତିଯିବ, ଅଦାକୁ କଦୁକସ କରିଦେବା। କଦୁକସ କରି ଭାଜିବା। ଅଦା ଯେମିତି ଟିକେ ଭାଜି ହେଇଯିବ, ସବୁ ପରିବାକୁ ପକାଇ ଦେଇକି ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ଦେବା। ଗ୍ୟାସ୍କୁ ସବୁବେଳେ ହାଇରେ ରଖିବେ, ନହେଲେ ପରିବା ବେଶୀ ସିଝିଯିବ। ପରିବା ଯେମିତି ଅଳ୍ପ ସିଝିଯିବ, ଅଧ ଚାମଚ ଖଣ୍ଡେ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଲାଲ ମିର୍ଚରୁ ଅଳ୍ପ ପକାଇବା, କାରଣ ପିଲାମାନେ ଖାଇବେ। ହଳଦୀ ପକାଇକି ଭଲ ଭାବରେ ଗୋଳେଇ ପରିବା ସହିତ ସିଝିବା ପାଇଁ ଛାଡ଼ିଦେବା। ମସଲା ଯେମିତି ଟିକେ ପରିବାରେ ସିଝିଯିବ, ଚାଉମିନ ସେଥିରେ ପକାଇଦେବା। ଦେଖନ୍ତୁ, ଚାଉମିନ କେମିତି ଖିଲା ଖିଲା ମାନେ ହେଇଛି। ତାକୁ ଦୁଇ ହାତରେ ଭଲକିନି ଗୋଳେଇ ଦେବେ। 2 ଚାମଚ ଖଣ୍ଡେ ଟମାଟୋ ସସ୍, ଅଧ ଚାମଚ ସୋୟା ସସ୍ ପକାଇ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଚାଉମିନ ଆମର ହେଇଗଲାଣି। ଧନିଆ ପତ୍ର ପକାଇ ପିଲାମାନଙ୍କୁ ଟିଫିନରେ ଦେଇ ପିଲାମାନେ ସବୁ ପୋଛିକି ଖାଇଦେବେ। ଏ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିବ, ଅନ୍ୟ ସହିତ ସେୟାର କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ମନ କରି ସବସ୍କ୍ରାଇବ୍ କରିବେ। ବାଏ।